ନୂଆ ବର୍ଷ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ସଂଗଠନ ସଜାଡ଼ିବାକୁ ଲାଗି ପଡ଼ିଛନ୍ତି ନେତା ଓ ମନ୍ତ୍ରୀ। 2022 ଜିଲ୍ଲା ପରିଷଦ ନିର୍ବାଚନରେ କ୍ଲିନ୍ ସୁଇପ୍ କରିଥିବା ବିଜେଡି 2024 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟର ସାମ୍ନା କରିଛି। ଆଉ ନିର୍ବାଚନରେ ପରାଜୟ ପରେ ବଡ଼ ଆହ୍ୱାନର ସମ୍ମୁଖୀନ ହେଉଛି ବିଜେଡି। ବିଶେଷ କରି ତୃଣମୂଳ ସ୍ତରରେ ନେତାମାନେ ଦଳରୁ ମୁହଁ ଫେରାଉଥିବା ବେଳେ ସମସ୍ତଙ୍କୁ ଏକାଠି ରଖିବା ଦଳ ପାଇଁ ବଡ଼ ଆହ୍ୱାନ। କେଉଁ ନେତା ଦିନେ ସୁପ୍ରିମୋଙ୍କ ଆଗରେ ଠିଆ ହେବାକୁ ସାହସ କରୁନଥିଲେ, ଏବେ ତାଙ୍କୁ ସମାଲୋଚନା କରିବାକୁ ବି ପଛାଉନାହାନ୍ତି। ବର୍ତ୍ତମାନ ବିଜେଡି ବିରୋଧୀ ଦଳରେ ଥିଲେ ବି ଅଧିକ ଭୋଟ ପାଇ ବଡ଼ ଦଳ ଭାବେ ଉଭା ହୋଇଛି। ତେଣୁ ଆଗକୁ ପଞ୍ଚାୟତ ଭୋଟ ବିଜେଡି ପାଇଁ ବଡ଼ ପରୀକ୍ଷା ଥିବାରୁ ପ୍ରତିଷ୍ଠା ଦିବସରୁ ମିଳିପାରେ ବଡ଼ ବାର୍ତ୍ତା। ତେଣୁ ଆଗକୁ ପଞ୍ଚାୟତ ଭୋଟ ବିଜେଡି ପାଇଁ ବଡ଼ ପରୀକ୍ଷା ଥିବାରୁ ପ୍ରତିଷ୍ଠା ଦିବସରୁ ମିଳିପାରେ ବଡ଼ ବାର୍ତ୍ତା। ସେପଟେ ନୂଆ ବର୍ଷର ଠିକ୍ ପୂର୍ବରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଡିସେମ୍ବର 29 ଓ 30 ଦୁଇଦିନିଆ ଗସ୍ତରେ ଆସିପାରନ୍ତି ଶାହ। ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବା ପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ତୀକ୍ଷ୍ଣ ନଜରରେ ରହିଛି ରାଜ୍ୟ ସଂଗଠନ। ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ଗୁରୁତ୍ୱ ଦିଆଯାଉଛି। ସେହିପରି ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତ କରି ରାଜ୍ୟ ନେତୃତ୍ୱକୁ ଦିଶା ଦେଖାଉଛନ୍ତି। ନିର୍ବାଚନ ସରିବାର 6 ମାସ ହୋଇଛି, ହେଲେ ସଂଗଠନ ଯେପରି ଦୁର୍ବଳ ନ ହେବ ସେଥିପାଇଁ ଜାରି ରହିଛି କସରତ। ତେବେ ନୂଆ ବର୍ଷରୁ ନୂଆ କାର୍ଯ୍ୟଧାରା ନେଇ ଗୁରୁମନ୍ତ୍ର ଦେଇପାରନ୍ତି ଅମିତ ଶାହ। ସେପଟେ 6 ମାସରୁ ଅଧିକ ସମୟ ଧରି ବିନା ମୁଖିଆରେ ଚାଲିଛି କଂଗ୍ରେସ। ଅଧିକାଂଶ ଅସନ୍ତୁଷ୍ଟ ନେତା ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଦୋଛକିରେ ପଡ଼ିଛନ୍ତି। ଦଳରେ ରହିବେ କି ନାହିଁ ତାକୁ ନେଇ ସେମାନେ ଅଙ୍କ କଷି ଚାଲିଛନ୍ତି। 2024ରେ ଅସନ୍ତୁଷ୍ଟ ନେତାଙ୍କ ପାଇଁ କୌଣସି ନିଷ୍କର୍ଷ ଆଣିନଥିବା ବେଳେ 2025ରେ ସେମାନେ ସଫଳ ହେବା ନେଇ ଆଶା ରଖିଛନ୍ତି। 2025ରେ ରାଜ୍ୟରେ କୌଣସି ବଡ଼ ନିର୍ବାଚନ ନଥିଲେ ବି 2029 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭର ବର୍ଷ ହେବ ବୋଲି କୁହାଯାଉଛି। ଏଥିପାଇଁ ଶାସକ ବିଜେପି ସମେତ ବିଜେଡି ଓ କଂଗ୍ରେସରେ କିଛି କୋଣଠେସା ହୋଇ ରହିଥିବା ଏକାଧିକ ଟାଣୁଆ ନେତା ଆଞ୍ଚଳିକ ଦଳର ଭିତ୍ତିପ୍ରସ୍ତର ପକାଇବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।